ହେଲେ ଦୋସ୍ତ ଦେଖନ୍ତୁ, ଆମର ଏଇ ଚେୟାର ଭିତରେ ଗୋଟେ ମୂଷାଟେ ଗଡ଼ିଯାଇଛି, ଯେଉଁଟାକି ରାତି ସାରା ଖଡ଼ଖଡ଼ କରୁଥିଲା। ଦେଖନ୍ତୁ ସେ ମୂଷାଟି, ଯେଉଁ ମୂଷାରକୁ ଆମେ ବର୍ତ୍ତମାନ ବାହାରକୁ ଛାଡ଼ିଦେବା, କିପରି ସେ ନିରୀହ ଅବସ୍ଥାରେ ଅଛି, ଯେଉଁଟାକି ଘର ବହୁତ ସତ୍ୟାନାଶ କରୁଛି, ଆଉ ଆକୁ ବାହାରେ ଛାଡ଼ିଦେବା। ତିନିଟା ନ ତେବେ ଚେୟାର ବାହାରୁ ନେଲେ ୱାଓ ଭାଗିଲା ମୂଷା, କୁଆଡ଼େ ଗଲା ମୂଷା। ତ ଫାଇନାଲି ମୂଷା ବାହାରି ବାହାରି ଗଲା, ଆଉ ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଇଛି ହେଲ୍ପଫୁଲ୍ ହେଇଛି ଭିଡ଼ିଓ ଯଦି ଭଲ ଲାଗିଛି ତେବେ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।